ସାଙ୍ଗମାନେ ଏଇ ମହିଳାଟି ରାସ୍ତାରେ ଚାଲି ଚାଲି ଯାଉଥାଏ। ସେଇ ଜାଗାକୁ ତା ପୁଅ ଗୋଟେ ରିକ୍ସା ନେଇକି ଆସିଲା। ଆଉ ସେ କହିଲା କି ମା ତୁ କାହିଁକି ରାସ୍ତାରେ ଚାଲି ଚାଲି ଯାଉଛୁ, ଆସ ମୋ ଗାଡ଼ିରେ ବସିକି ଯା। ସେଇ ସମୟ ତା ମା ମନା କଲା। ସେ କହିଲା କି ତୋ ଗାଡ଼ିରେ ମୁଁ ଯିବି ନାହିଁ। ସେଇ ଜାଗାକୁ ତା ପିଲାଦିନର ସାଙ୍ଗ ଆସିଲା। ଆଉ ସେ କହିଲା କି ରାଜେଶ ତୁ କ'ଣ ହାଲତ ବନେଇକି ରଖିଛୁ, ତୁ ଗୋଟେ ଧନୀ ଘରର ଲୋକ ଆଉ ଆସିକି ଆଜି ରିକ୍ସା ଚଲାଉଛୁ ରାସ୍ତା ସାଇଡ଼ରେ। ସେଇ ସମୟ ସେ କହିଲା କି ଆଣ୍ଟି ତମେ ତା ସହିତ ଏମିତି କ'ଣ କରୁଛ। ସେଇ ସମୟ ସେ ମହିଳାଟି ରାଗିଗଲା, କହିଲା କି ତୁ ସାଙ୍ଗ ହିସାବରେ ତୁ କାହିଁକି ଆମ ଭିତରେ ଆସୁଛୁ। ସେଇ ସମୟ ସେ କହିଲା କି ବୁଦ୍ଧି ଶିଖିବା ଦରକାର। ସେଇ ସମୟ ସେ ରିକ୍ସାରେ ଗୋଟେ ଝିଅଟିକୁ ବସେଇକି ନେଲା। ସେଇ ସମୟ ସେ 50 ଟଙ୍କା ଦେଇକି ଯାଉଥିଲା ତ ସେ ପିଲାଟି କହିଲା କି 50 ଟଙ୍କା କ'ଣ ଆଉ 30 ଟଙ୍କା କିଏ ଦେବ। ସେଇ ସମୟ ସେ ଝିଅଟି କହିଲା କି ଯଦି 50 ଟଙ୍କା ନେବାର ଅଛି ନିଅ, ନହେଲେ ମୁଁ ଏଟା ବି ନେଇଯିବି। ସେଇ ସମୟ ସେ କହିଲା କି 50 ଟଙ୍କା ନେଇକି ଚାଲିଯା। ସାଙ୍ଗମାନେ ଆଗକୁ ସେ ପିଲାଟି ସହ କ'ଣ ହେବ। ଭିଡ଼ିଓଟି ଦେଖିବାକୁ ତମେ ଆଜି ସତରେ ଲକ୍ଷ୍ମୀ ମାଙ୍କର ଭକ୍ତ ହେଇଥିବ ଭିଡ଼ିଓକୁ ଏବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିକରି ନିଶ୍ଚୟ ସେଣ୍ଡ କରିବ। ସାଙ୍ଗମାନେ ଶେଷରେ ସେ ପିଲାଟି ଟଙ୍କା ଧରି ଘରକୁ ଆସିଲା ତ ତା ମା ପଚାରିଲା କେତେ ଟଙ୍କା ରୋଜଗାର କଲୁ। ତାପରେ ସେ ପିଲାଟି ସବୁକିଛି ବୁଝିପାରିଲା। ଶେଷରେ ତା ମାଆକୁ କ୍ଷମା ମାଗିଲା, କହିଲା କି ମୁଁ ଆଉ ଭୁଲ ଖର୍ଚ୍ଚ କରିବି ନାହିଁ।